ବର୍ତ୍ତମାନ ଆଫଗାନିସ୍ତାନ ସରକାର ଗଠନ କରିବେ ତାଲିବାନ। ଘୋଷଣା ହେଉଛି କାର୍ଯ୍ୟକାରୀ ସରକାର। ଏହି ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ। ଏହି 33 ଜଣିଆ କ୍ୟାବିନେଟ୍ରେ ମହିଳାମାନଙ୍କର ସ୍ଥାନ ନାହିଁ। ମୁଖପାତ୍ର ସାୟଦ ଜାକିର ଉଲ୍ଲା କହିଛନ୍ତି ଯେ ମହିଳାମାନଙ୍କର ସ୍ଥାନ ଜରୁରୀ ନୁହେଁ, ସେମାନେ କେବଳ ଛୁଆ ଜନ୍ମ କରିବା ଆବଶ୍ୟକ। ତାଲିବାନ ଶାସନରେ ମହିଳାଙ୍କ ପାଇଁ ଯାହା କୁହାଯାଉଥିଲା ତାହା ହେଉନାହିଁ। ସେଠାରେ ମହିଳାମାନଙ୍କୁ ଖେଳିବା ମଧ୍ୟ ମନା। ସେମାନେ ଖେଳକୁ ଆସିପାରିବେ ନାହିଁ, କାରଣ ଖେଳିଲା ବେଳେ ତାଙ୍କର ସମ୍ପୂର୍ଣ୍ଣ ଶରୀରର ପ୍ରଦର୍ଶନ ହେଉଛି। ତେଣୁ ମହିଳା ଖେଳିପାରିବେ ନାହିଁ। 1996ରୁ 2001 ପର୍ଯ୍ୟନ୍ତ ତାଲିବାନ ଶାସନରେ ଝିଅମାନଙ୍କୁ ପାଠ ପଢ଼ିବା ମନା ଥିଲା। କିନ୍ତୁ ବର୍ତ୍ତମାନ ଝିଅମାନେ ପାଠ ପଢ଼ିପାରିବେ, କିନ୍ତୁ ପୁଅ ଝିଅ ଏକାଠି ଗୋଟିଏ କ୍ଲାସରେ ବସି ପଢ଼ିବେ ନାହିଁ, ଅଲଗା ଅଲଗା କ୍ଲାସରେ ବସିବେ। ଏବେ ତାଲିବାନରେ ଲିଙ୍ଗଗତ ବୈଷମ୍ୟ ଓ ମହିଳା ଅଧିକାର କ୍ଷୁଣ୍ଣ ନେଇ ଉଦ୍ବେଗ ପ୍ରକାଶ କରିଛି ଜାତିସଂଘ।